ପିହୁର ପୁରା ବାହାଘର ଯୋଜନା ଆସନ ଦେଖିବା। ଇୟରିଂ ଦିଟା ଭଲ ସୁନ୍ଦର ଇୟରିଂ। ଆଚ୍ଛା ସୁନ୍ଦର। ତାପରେ ନା ଗୋଟେ ନୂଆ ଚଷମାଟେ କିଣା ହବ। ଚଷମା ପିନ୍ଧିକି କ'ଣ ଚଷମାଟା କ'ଣ ପିନ୍ଧିବୁ? ଚଷମାଟା ନୁହଁ ମୁଁ ଘରେ ରହିବା ହେଲା। ଘରେ ଯେତେବେଳେ ବାହାରକୁ ଯେତେବେଳେ ଖରା ହେଇଥିବ ସୂର୍ଯ୍ୟ ବାହାରକୁ ଇଚ୍ଛା ହବ ସେତେବେଳେ ନୁହଁ ସେ ଚଷମାଟା ପିନ୍ଧିକି ଭଲ ଚଷମାଟେ ଆଣିବ ତମେ। ହଁ ହଁ ଭଲ ଇୟରିଂ ଆସିବ ଗୋଟେ ସୁନ୍ଦର। ସେତିକି ଆଉ କିଛି ଦରକାର ନାହିଁ ତୋର। ଆଉ ପାଉଣ୍ଡ ଏଟା ଭଲ ନାହିଁ। ପିଙ୍କ କଲର ହେଲା କ'ଣ କହିଲ ଏଇଟା କ'ଣ ହବ କହିଲ? ଫୋପାଡ଼ି ଦେବା। ଏଇଟା ନୁହଁ ଆମ ଚିଙ୍କି ମିଙ୍କି ଯେମିତି ନୁହଁ ସେମିତି ଆଣିବ ପାଉଁଜିଟା। ଚିଙ୍କି ମିଙ୍କି ଯେମିତି ସେମିତି ପାଉଁଜି ଆସିବ। ହଳଦିଆ କଲର ୟେଲୋ କଲର ଆଉ ବ୍ଲୁ କଲର କ'ଣ ଆସିବ? ଆଉ ବାହାଘରରେ ଶାଢ଼ୀ ଶାଢ଼ୀଟେ ସୁନ୍ଦର ଶାଢ଼ୀଟେ ଆଉ ମେଞ୍ଚେ ଚୁଡ଼ି କିଣିଥିବି। ହଁ ଚୁଡ଼ି ଆଉ ମେଞ୍ଚେ ଚୁଡ଼ି ଆଉ ଏଇଠି ଗୋଟେ ଟୋପା ଲଗେଇବି। ବିନ୍ଦି ଆଉ ଟିକେ ଯାହା ହେଲେ ବି ଲଗେଇବି। ଆଉ ଯାହା ହେଲେ ବି ଆଉ ଏମିତି ଆଉ ପାଉଡର ବି ଲଗେଇବି। ଲିସାଟା ପାଉଡ଼ର ଲଗାଉନି ନା? ଗୋରୀ ପୁରା ଆଉ ଗୋରୀ ହେଇକି ପାଉଡ଼ର ଲଗେଇଲେ ଗୋରୀ ହେଇଯିବୁ। ପାଉଡର ଆଉ ପାଉଡ଼ର ନ ଲଗେଇଲେ କ'ଣ ହବ? ଆଉ ଲିପଷ୍ଟିକ୍ ଲିପଷ୍ଟିକ୍ଟା କେଉଁ କଲର? ଆଉ ଆଇବ୍ରୋ ଏଇଠି ପିଙ୍କ ଆଇବ୍ରୋ ବି ଲାଗିବ। ଆଇବ୍ରୋ ବି ପିଙ୍କ କଲର। ଆଇବ୍ରୋରେ ଏମିତି ମାରିବ ଆଉ ଏମିତି ମାରିବ ଆଉ ଏମିତି ମାରିବ ଆଉ ନୁହଁ ହେଲା କ୍ରିମ୍ ଲଗେଇବ ଆଉ ଫ୍ଲାୱାର ବି ଧରିବ। ଫ୍ଲାୱାର ବି ଧରିବୁ? କେଉଁ ଫ୍ଲାୱାର ଧରିବୁ? ଗେଣ୍ଡୁ? ଆଉ ମୋ ବାହାଘର ସରିଲେ ସରିଲେ କ'ଣ କରିବୁ? ପଳେଇବ କ'ଣ? ତ ଧକ୍କା ମାରି ବାର କରିଦେବୁ। ଯା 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 ଯା। ହେଲା ଡ୍ରେସ୍ ଆଉ କ'ଣ? ଚଷମା? ନା ଆଉ ନା ସିନ୍ଦୁର। ଠିକ୍ ମନେ ନଥିଲା ମନେ ପକେଇଦେଲୁ ଲେଖିକି ରଖିବା ନା ନହେଲେ ମୁଁ ଆମକୁ କ'ଣ ଦେବୁ? ତୁ ବାହା ହେଇକି ତ ପଳେଇବୁ, ଆମକୁ କ'ଣଟା ଦେବୁ? ମୁଁ ତମକୁ